ଆପଣ ମାନିଲେ ମାନନ୍ତୁ ନହେଲେ ନାହିଁ ଭାରତର ପଲିଟିକ୍ସରେ ଯାହା ଦେଖୁଛି ଓ ଶୁଣୁଛି ତାହା ହିଁ କହିବି ରେ ଭାଇ। ଆମ ପ୍ରଧାନମନ୍ତ୍ରୀ ବିପକ୍ଷକୁ ଆକ୍ରମଣ କରି କରି ବହୁତ ମଙ୍ଗଳ ସାହାଯ୍ୟ କରିଛନ୍ତି। ବିପକ୍ଷ ଏବେ ଏକତ୍ରିତ ବଳବାନ ହେଇଛନ୍ତି। ଇଡି ସିବିଆଇ ଆଇଟି ରେଡ୍ସକୁ ଡରୁନାହାନ୍ତି। ଆପଣ ଜାଣନ୍ତି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଜମିନ ଘୋଟାଲାରେ ଜେଲ୍ ପଠାଇଲେ, କିନ୍ତୁ ତାଙ୍କ ପତ୍ନୀ କଳ୍ପନା ସୋରେନ ଏକ ତାଗଡ଼ା ନେତ୍ରୀ ରୂପେ ପଦାର୍ପଣ କଲେ। ଜୀବନରେ ପ୍ରଥମ ପବ୍ଲିକ୍ ରାଲିରେ ଭାଷଣ ଦେଲେ। କହିବାକୁ ଗଲେ ସରକାର ହିଁ ତାଙ୍କୁ ପଲିଟିକ୍ସରେ ନେଇ ଆସିଲେ। ଦିଲ୍ଲୀର ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ତିହାର ଜେଲ୍ ପଠାଇଲେ। ତାଦ୍ୱାରା ସୁନିତା କେଜରିୱାଲ ଏକ ନେତ୍ରୀ ହୋଇଗଲେ। ରାହୁଲ ଗାନ୍ଧୀକୁ ପପୁ କହି କହି ହସିକି ଉଡ଼େଇ ଦେଇଥିଲେ ବିଜେପି, କିନ୍ତୁ ଏବେ ଭାରତ ଯୋଡ଼ ଯାତ୍ରା ପରେ ପରେ ବିଜେପିର ହୋସ୍ ଉଡ଼େଇ ଦେଉଛନ୍ତି ରାହୁଲଜୀ। ବିପକ୍ଷ କହୁଛି ମୋଦି ଦେଇପାରୁନାହାନ୍ତି ରିପୋର୍ଟ କାର୍ଡ଼। 10 ବର୍ଷ ଶାସନ କାଳର ବହୁତ ମିଛ ଆଶ୍ୱାସନା ଦେଇ ମୁଣ୍ଡ ଖରାପ କରିଛନ୍ତି ଜନତାର।